কারণ ବହୁ ସଂଖ୍ୟାରେ ବଳଦେବଙ୍କ ରଥ ଟାଣୁଛନ୍ତି। ରେଳ ଷ୍ଟେସନରେ ଜଗନ୍ନାଥଙ୍କ ରଥ ଏବଂ ଆମ ସତ୍ୟେନ୍ଦ୍ର ହାଇସ୍କୁଲ ଛକ କବିବର ରାଧାନାଥ ରାୟ କେଦାରପୁର ରାସ୍ତା ଏଠି ଅଛି। ଏଠି ବହୁ ଭକ୍ତ ଆସିଛନ୍ତି। ବର୍ତ୍ତମାନ ରଥ ଟଣା ହେଉଛି, ପ୍ରବଳ ଗରମ। ବିଶ୍ୱ ବାବୁ ଏଠି ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି ତ? ହଁ ଠିକ୍ ଅଛି, ଚାଲିଛି ସବୁ ଠିକ୍ ଚାଲିଛି। ପ୍ରାୟ ରଥ ସିଧା ରାସ୍ତାରେ ଅଛି, ପ୍ରାୟ ରଥ ସିଧା ରାସ୍ତାରେ ଅଛି। ସମାନ ଭାବରେ ଯୋଗାଣ ଦେବେ।